ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ହେଉଛି ପବିତ୍ର ଭାଗବତ ଜନ୍ମ। ଦେଖନ୍ତୁ, ବାବା ଶ୍ରୀକୃଷ୍ଣଙ୍କର ସବୁ ଲୀଳା ଖେଳା ସବୁ ଯେଉଁ ବହିରେ ଲିପିବଦ୍ଧ ହୋଇଥାଏ, ତାହା ହେଉଛି ରାମାୟଣ ମହାପୁରାଣ। ଆଜି ତାର ଜନ୍ମଦିନ। ଆଜି ମୁଁ ଘରେ ବ୍ରାହ୍ମଣନାଙ୍କୁ ଡାକି ଆଜି ଭାଗବତ ପୂଜା କରିଲି। ଆଉ ମୁଁ ପ୍ରତ୍ୟେକ ଦିନ, ପ୍ରତି ବର୍ଷ ପ୍ରତ୍ୟେକ ଦିନ ମଧ୍ୟ ମୁଁ ଭାଗବତ ମହାପୁରାଣ ପଢ଼ି ଚାଲିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବା ସକାଳେ ମୁଁ ପଢ଼ିଥାଏ। ଏଇ ଭାଗବତ ଜନ୍ମଦିନ ଠାରୁ ଆରମ୍ଭ ହୁଏ, ପୁଣି ଭାଗବତ ଜନ୍ମଦିନ ପର୍ଯ୍ୟନ୍ତ ପଢ଼ିଥାଏ। ସେହିଦିନ ହିଁ ଶେଷ ହୁଏ, ପୁଣି ସେହିଦିନ ଠାରୁ ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଥାଏ। ତେଣୁ ଆଜି ମୋର ଭାଗବତଙ୍କର ଆଜି ପୂଜା ମୁଁ ଆଜି ଘରେ କରିଥିଲି। ଆଜି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ କରଜୋଡ଼ି ହାତ ଯୋଡ଼ି ନିବେଦନ କରୁଛି ଯେ ସେ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିଦିଅନ୍ତୁ। ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ନିରୋଗ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭଗତ। ଆଜି ଆସନ୍ତୁ, ଆଜି ମୋର ଆଜି ଭଗବତ ପୂଜା ଆଜି କେମିତି ହେଉଛି ଆପଣମାନେ ଦେଖିବେ। ସନ୍ଥ ଜନ ହିତ ଶ୍ରୀକୃଷ୍ଣ ଗୁଣ କର୍ମ ଯଶ ପୁରାଣ କଲେ ଗୀତ ରସ ତିନି ଶତ ଯେ ବିଶେଷ ଶ୍ରୀ ଭାଗବତ ଗୀତ ରସ ଏଣୁ ଚିତ ବ୍ରହ୍ମଣା ନିର୍ମିତ ପୁରାତନ ପାପ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ପିନ କୁରୁକ୍ଷେତ୍ର ଗାୟ ଗଙ୍ଗା ପ୍ରଭାସ ପୁଷ୍କରଣୀ ଚେତାନୀ ପୁଣ୍ୟତୀର୍ଥାନୀ ଏତଦ୍ ଭାଗବତ ଜନ୍ମ ସଂକଳ୍ପ କାଳେ ଭବନ୍ତି ହ ଗଙ୍ଗା ମାବା ହୋଇ ଆମେ ଗଙ୍ଗେ ଗୋଟେ ଅତ୍ରା ଗଛ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶୀବନ୍ଦଂ ଚତୁର୍ଭୁଜଂ ପ୍ରସନ୍ନ ପଦନଂ ଧାଏ ତୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟୁ ଚନ୍ଦନ ଚର୍ଚିତ
ଶୀଳକାଳେ ବର ପିହିତ ବସନ ତୁମେବ ବିଦ୍ୟା ଗ୍ରହଣ ତୁମେବ ତୁମେବ ସର୍ବମ ଦେବ ଦେବ ନମୋ ବ୍ରହ୍ମଣ ଦେବାୟୁଷଂ ଯମଦଗ୍ନି ତ୍ରିୟାୟୁଷଂ ଯଦ୍ୟୁବାନା ତ୍ରିୟାୟୁଷଂ ତନ୍ମେ ଅସ୍ତୁ ନେଲ କଶ୍ୟପଶ୍ନବ କାଶ୍ୟପାଦି ନାନା ଗୋତ୍ର ନାନା ବେଦ ନାନା ଶାଖା ଶାଖୈକ ଦେଶାଧ୍ୟାନ ମନସ୍ତବ ବିଷ୍ଣୁ ନମଦିତ୍ୟାଦି ନେ ବିଷ୍ଣୁ ନମଦିତ୍ୟାଦି ଏବଂ ପ୍ରଭକ୍ତ ବିଦ୍ରୋହିଷ୍ଟାୟଂ ପୁଣ୍ୟା ପୁନତ ଏମାନି ବୁଜାନି ଦାହାତ ମଙ୍ଗୁଚୁର୍ଯ୍ୟତ ହାତ ଯୋଡ଼ ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମୂଲ୍ୟ ମୃତ୍ୟ ତସ୍ମାତ ମନ୍ତ୍ରାୟନ ପ୍ରିୟତାଙ୍ଗ ବେନ୍ଦ ନାଗ୍ରହିତା କାମହିତ ତବ କାମ ରାତ୍ରୀ ପାରୁଷ୍ୟ ନକ୍ଷତ୍ରାଣି ରୂପମସ୍ମିନ ବ୍ୟାତମ ଇଷ୍ଟନିଷାଣ ମୁମୈଷାଣ ସର୍ବଲୋକମସାଣ ଓଷାଣ ଦର୍ଶନ ସତ୍ୟଂ ଭବନ୍ତୁ ଭାଗବତ ଜନ୍ମ ଫଳ ସିଦ୍ଧି ରଷ୍ଟ ସନ୍ତୁଷ୍ଟ ଯାହା ମନ୍ତ୍ର।